ସକାଳ 8:00 ବାଜିଲାନି, ସୁଜିତ କି ଭୋକ ଲାଗିଲାନି, ଖାଇବା କୁ ଆଣେ ତାକୁ। ସୁଜିତର ଖାଇବାର ଆଉ ନାହିଁ, ତମ ପୁଅକୁ କହିବେ ସେ ନେଇକି ଆସିବେ ବଜାରରୁ, ଆଣିଲେ ସେ ଖାଇବ। କହିବି ପୁଅକୁ ଆଣିବି ବୋଲି ଖାଇବା ଘରେ ତିଆରି କରି ଦେଉନ, ଇଏ କରିକିରି ସେଦିନ କହିବି ପାଟି କଲେ ଆଜି ଆଉ ଥରେ ସରିଲାନି ବୋଲି କହୁଛ। ମୁଁ କେତେ କହିବି ସେମାନଙ୍କୁ ଆଣିକି ଦେବେ, ତୁମେ ଘରେ ତିଆରି କରି ଦିଅ। ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସୁଜିତ ଖାଇବା ସକାଳ ଆଉ ଛୁଆମାନେ ଖାଇବା ଆମେ ଖାଇବା ବହୁତ ଖର୍ଚ୍ଚ ହେଇଯାଉଛି। କ'ଣ କରିବା ତାନେ, କ'ଣ କେମିତି କ'ଣ ଖର୍ଚ୍ଚ କମିବ କହୁନାହାନ୍ତି। ସବୁ ବସିକି କ'ଣ କରୁଛ? ଏଇ ଛୁଆଟା ଛତୁଆ ଟିକେ ଖାଉଥିଲି ଆଉ। ଛତୁଆ ଖାଉଛି କି? ଭଲ ଲାଗୁଛି ନା? ଘର କଥା କି ଘର କଥା ହଉଥିଲ? ଟିକେ ବସିକି ଘର କଥା ଏମିତି କଥା ହଉଥିଲୁ। ଏଟା କିଣିକି ଆଣୁଛ ନା ଘରେ ତିଆରି କରୁଛ? କିଣିକିରି ଅଣା ହେଇଛି, ଘରେ ତିଆରି ହେଇଛି। ଘରେ କରୁନ? ଘରେ କ'ଣ ହବ ଏଥର? ହଁ, ଜିନିଷ କିଣିକି ଆଣିବ, ଅଳ୍ପ ଖର୍ଚ୍ଚ ବି ହବ ଆଉ ବଢିଆ ବି ଛୁଆଟା ଖାଇବ। ଆମେ ଯୋଉ ବଜାରରୁ ଆମେ କିଣି ଆଣୁଛେ ଆଉ ସେଠି ତ ପରିଷ୍କାର ପରିଚ୍ଛନ୍ନତା ଟିକେ ବି ନାହିଁ, ଆମେ ନିଜେ ଘରେ ତିଆରି କରିବା, ସେଇ ଜିନିଷ ସ୍ୱାଦ ବି ଲାଗିବ ଆଉ ବେଶୀ ବି ହବ ନା, ବେଶୀ ହବ ବହୁ ଆମେ ଖାଇପାରିବା ଆଉ ଦେହ ବା ଭଲ ରହିବ, ତାପରେ ଗର୍ଭବତୀ ଖାଇପାରିବେ, ପ୍ରସୂତି ଖାଇପାରିବେ। ତାହେଲେ ଘରେ କ'ଣ କଲେ ସୁବିଧା ହବ? ଆମର ନା ଛତୁଆ ବି ଆମେ କରିପାରିବା, ପାମ୍ପଡ଼ କରିପାରିବା, ଚୁଡ଼ା କରିପାରିବା, ମୁଢ଼ି କରିପାରିବା, ଏସବୁ ଜିନିଷ ଆମେ ନିଜେ ଘରେ ତିଆରି କରିକି ଖାଇପାରିବା। ଯଦି ଆମେ ଏସବୁ ନିଜେ ଆମେ ଘରେ କରିପାରିବା ତାହେଲେ ଆମର ଭଲ ପରିମାଣରେ ବି ଆମେ ଖାଇପାରିବା ଆଉ ପରିଷ୍କାର ପରିଚ୍ଛନ୍ନତା ବି ରହିବ ଆମର ଖାଦ୍ୟରେ। ତାପରେ ଆମର ଯେଉଁ ପଇସାଟା ଆମେ ଯେଉଁ ବାହାରୁ କିଣିକିରି ଆଣୁଥିଲେ ସେଇ ପଇସାଟା ବଞ୍ଚିଯିବ, ଆମେ ସେଇ ପଇସାଟା ଅନ୍ୟ କିଛି କାମରେ ଆମେ ଲଗେଇ ପାରିବା। ଯେଉଁ ବାହାରୁ ଆମେ କିଣିକି ଆଣୁଥିଲେ ଜିନିଷଟା ପଇସାଟା ଅଧିକ ଖର୍ଚ୍ଚ ହେଉଥିଲା ନା। ଦିଦି ଠିକ୍ କହୁଛନ୍ତି, ଆଉ ଦେଖୁଛି ମୁଁ ଏ ମାସ ବହୁତ ଖର୍ଚ୍ଚ ହୋଇଯାଉଛି ଏଇ ସକାଳ ଖାଇବା ସନ୍ଧ୍ୟା ଖାଇବାରେ ଜଳଖିଆରେ। ହଁ ପରା, ସେଇଥିପାଇଁ ସେ ଖର୍ଚ୍ଚଟା କେମିତି କମିବ ସେଇଥିପାଇଁ ମୁଁ କହୁଛି ଘରେ କରିକିରି ଖାଇବ, ସେଟା ଘରେ କଲେ ବହୁତ ଭଲ। ହଉ ଏଥର ତାହେଲେ କରିବା ଆଉ ଘରେ। ହଁ ଦିଦି, ଯେଉଁ କହିଲେ ଏଇନା ମାନେ ଘରେ ତିଆରି କରିକି ଖାଇବ, ସେଟା ତ କ'ଣ କେମିତି ମୁଁ ଶିଖିନି, ତାହେଲେ କେମିତି କରିବି? ହଁ ପରା, କାଲି ସେଠି ମିଟିଂ ଅଛି, ଗ୍ରୁପ୍ ବାଲା ତମର ଡାକିଛନ୍ତି ଆଉ ସେଇଠିକି ଗଲେ ଆଉ ଛତୁଆଟା କେମିତି ଭାଗ ମାପ, କେମିତି ଭଜାଭଜି ହୁଏ, କେମିତି କ'ଣ କରାଯିବ ମୁଁ ସବୁ ବତେଇଦେବି ତମକୁ। ଆଉ ଏକୁଟିଆ ବତେଇବି ନା, ଆଉ ତ 10 ଜଣ ଥିବା, ସେଠି କହିଦେବି ସମସ୍ତଙ୍କୁ ଶିଖିବ ଆଉ। ହଉ ତାହେଲେ ମୁଁ ଯିବି ଆଉ। ହଉ, ଗୋଟିଏ ପରିବାରରେ କେଉଁ ସବୁ ଉପାୟ ଅବଲମ୍ବନ କଲେ ଖର୍ଚ୍ଚ କମାଇ ପାରିବା? ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଆଲୋଚନା କରିବା, କେଉଁ ଖାଦ୍ୟ ଆମେ ଘରେ ପ୍ରସ୍ତୁତ କରିପାରିବା ତାହା ବାଛିବା, ଯାହାକି ଆମେ ବଜାରରୁ କିଣୁଥିଲେ, ଖାଦ୍ୟକୁ ସାଇତି ରଖିବା ଓ ମୁଢ଼ି, ଛତୁଆ, ପାମ୍ପଡ଼ ଇତ୍ୟାଦି ତିଆରି କରିବା। ହଉ ତାହେଲେ, ଆଉ ବହୁତ ବେଳ ହେଲାଣି ମୁଁ ଆସିଲିଣି, ଆଉ କାଲି ତ ମିଟିଂ କହୁଥିଲେ ସେଠି 3:00 ମିଟିଂ ବୋଲି ରଖିଛନ୍ତି, ଡାକିଛନ୍ତି, ଆଉ ମୁଁ ଯିବି, ତମେ ତ ଯିବ, ସେଠି ବତେଇଦେବି କେମିତି ଛତୁଆ କରାହବ, ପ୍ରୋସେସ୍ଟା ବତେଇଦେବି ଆଉ। ହେଲା, ମୁଁ ଚାହେଁ ଯାଏଁ ଏଥର। ହଉ ସମସ୍ତଙ୍କୁ ମାଆମାନଙ୍କୁ ମୋର ସ୍ୱାଗତ ଆଜିର ଏଇ ମିଟିଂରେ। ଆଉ ମୁଁ କାଲି ଗୋଟେ ଯାଇଥିଲି ଏଇ ଯେଉଁ ସୋନାଲି ମାଆ ଘରକୁ ଯାଇଥିଲି, ତାଙ୍କର ଘରେ ତାଙ୍କର ଭଲ ବିଷୟରେ ଗୋଟେ ଭଲ ଗୁରୁତର ବିଷୟରେ ସେମାନେ ଆଲୋଚନା କରୁଥିଲେ, ତ ସେମାନେ କହୁଥିଲେ ଆମେ କ'ଣ ଶିଖିମୁ ବୋଲି। ମୁଁ କହିଲି କାଲି ତ ଗ୍ରୁପ୍ ମିଟିଂ ଅଛି, କାଲି ଯିବ ଆଉ ସେଇଠି ମୁଁ ସବୁ ମାଆମାନେ ସମସ୍ତେ ଥିବେ, ମୁଁ ସେଇଠି ଶିଖେଇଦେବି ବୋଲି କହିଲି। ଆଜି ତ ମାଆ ଆସିଛନ୍ତି ଆଉ ସେ ବିଷୟରେ ଟିକେ ବତେଇଦେବି ଛତୁଆଟା କେମିତି କରନ୍ତି ଆଉ। ଦିଦି, କାଲି ଯେଉଁ ସୋନାଲି ଦିଦି ଘରକୁ ଯାଇଥିଲେ,
ତେଣୁ ସେଠି କ'ଣ ଶିଖିବା ପାଇଁ କହିଲେ ଯେ ଆମେ ଟିକେ ସେ ବିଷୟରେ ଜାଣିମୁ। ତାଙ୍କର ବସିକିରି ଶାଶୁବୋହୁ ସବୁ ବହୁତ କଥାବାର୍ତ୍ତା ହେଉଥିଲେ ଯେ ତାଙ୍କର ସବୁ ସକାଳିଆ ସନ୍ଧ୍ୟାବେଳେ ଯେଉଁ ଜଳଖିଆଟା ଖାଉଛନ୍ତି ତାଙ୍କର କିଣିକିରି ଖାଉଥିଲେ ତ ଅଧିକା ଖର୍ଚ୍ଚ ହେଉଛି ଆଉ ସେଥିପାଇଁ ସେ କଥା ହେଉଥିଲା ବେଳେ ମୁଁ ଯାଇକିରି ପହଞ୍ଚିଲି। ମୁଁ କହିଲି ଆଉ ବାହାରୁ କ'ଣ ପାଇଁ ଆଣିକିରି ଖାଦ୍ୟ ଖାଉଛ କିଣିକିରି ବହୁତ ପଇସା ସେଥିରେ ଖର୍ଚ୍ଚ ହେଉଛି। ସେଇ ଜିନିଷଟା କିଣି ଆଣିକିରି ଘରେ ତିଆରି କରି ଖାଇଲେ କଲେ ବହୁତ ପରିମାଣରେ ହେବ ଭଲ ପରିଷ୍କାର ପରିଚ୍ଛନ୍ନତା ବି ସେ ଜିନିଷଟା ହେବ ଆମର ପଇସାଟା ବି ବଞ୍ଚିଯିବ। ଦିଦି ଯେଉଁ କହିଲେ କଥା ଯେ ଆମେ କ'ଣ କ'ଣ ଘରେ କରିକି ଖାଇବା ସେଇଟା ଟିକେ ବତେଇ ଦିଅନ୍ତୁ। ଆମେ ଛତୁଆ ମୁଢ଼ି ଚୁଡ଼ା ପାମ୍ପଡ଼ ଏସବୁ କରିପାରିବା ନିଜେ। ଆମେ ତ ସେସବୁ ଜାଣିନୁ କେମିତି ତିଆରି କରିକିରି ଛତୁଆ କରିବୁ। ଛତୁଆ ପ୍ରସ୍ତୁତ କରିବାକୁ ହେଲେ ଗହମ ଭାଜିବା ସୋଲା ଭାଜିବା ବାଦାମ ଭାଜିବା ଚାଉଳ ଭାଜିବା ତାପରେ ଗୁଣ୍ଡ କରିକି ଆମେ ତାକୁ ରଖିବା। ଆମର ଯଦି ବୁଟ ନଥିବ ତାହେଲେ ଆମେ ଯେଉଁ ଭିଡ଼ିଓଟା ଦେଖିଥିଲେନି ନା ଝୁଡ଼ଙ୍ଗ ମଞ୍ଜି ଯେଉଁ ସଂରକ୍ଷଣ କରିକି ରଖିଥିଲେ ଆମେ ସେ ମଞ୍ଜିଟାକୁ ନେଇକି ବ୍ୟବହାର କରିପାରିବା। ଏଇନା ତ ସମସ୍ତେ ଜାଣିଲେ କେମିତି କେଉଁ କେଉଁ ଜିନିଷ ଲାଗିବ ଆଉ ସେଗୁଡ଼ାକ ଏଇନା ଆମେ ଭାଜିବା ଭାଜି ସାରିଲା ପରେ ତାପରେ ଗୁଣ୍ଡ କରିବା। ହଉ ଆମ ତ ଏଇନା ଭଜାଭୁଜି ସରିଲା ଏଇନା ଆସ ଗୁଣ୍ଡ କରିବା ଆସ ଖୁଡ଼ି ଆସ। ଗୁଣ୍ଡ ପ୍ରସ୍ତୁତ ହେଇଗଲା ଆମର ଯେତିକି ମାନେ ଦରକାର ଚିନି ସେତିକି ଟିକେ ପକେଇକିରି ଗୋଳେଇ ଦିଅନ୍ତୁ। ସବୁ ଗୁଣ୍ଡ ମିଶିଗଲା ତ ଏବେ ଆଉ ସେଇ ଡବାରେ ଭର୍ତ୍ତି କରିଦିଅନ୍ତୁ ଗୁଣ୍ଡ। ତାପରେ ଏଇନା ଗୋଟେ ଜରି ଦେଇକି ତାକୁ ଯେମିତି ଏୟାର ଯିବନି ସେଥିପାଇଁ ଆମେ ତାଙ୍କୁ ଭଲ ଭାବରେ ଜରି ଦେଇକିରି ଢାଙ୍କୁଣି ଘୋଡ଼େଇଦେବା। ଏବେ ଆମର ଛତୁଆଟାକୁ ତ ଆମେ ଡବା ଭିତରେ ରଖିଦେଲେ ଏଇନା ଖରାଦିନ ହୋଇଛି ଛତୁଆଟା କିଛି ହେବନି କିନ୍ତୁ ବର୍ଷା ଦିନରେ ଯଦି ଆମେ ପଲିଥିନ୍ଟାକୁ ଜାମ୍ କରିକି ନ କରିବା ତାହେଲେ ଛତୁଆଟା ଖରାପ ହୋଇଯିବ। ତେଣୁକରି ଆମେ ବର୍ଷା ଦିନରେ ଛତୁଆଟା କିପରି ଖରାପ ନ ହେବ ସେଥିପାଇଁ ଆମେ ଅଳ୍ପ ଅଳ୍ପ ମାତ୍ରାରେ ଆମେ ଛତୁଆଟା କରିବା ହେଲା। ଏବେ ମନେ ରଖନ୍ତୁ ମାଆମାନେ ଆମେ ଯେତେବେଳେ ବି ଛତୁଆଟା ବାହାର କରିବା ସେତେବେଳେ ଆମେ ଜାମ୍ କରିକି ରଖିବା ନଚେତ ଛତୁଆଟା ଖରାପ ହୋଇଯିବ ହେଲା। ଚାଉଳ ପାମ୍ପଡ଼ ଓ ଛତୁଆକୁ ଆମେ କିପରି ଭଲ ଭାବରେ ସାଇତି ରଖିବା। ଚାଉଳ ପାମ୍ପଡ଼ ଓ ଛତୁଆକୁ ଆମେ ପବନ ପଶୁନଥିବା ଡବାରେ ଭଲ ଭାବରେ ବନ୍ଦ କରି ସାଇତି ରଖିବା। ବର୍ଷା ଦିନରେ ନଷ୍ଟ ନ ହେବା ପାଇଁ ଛତୁଆ ଓ ପାମ୍ପଡ଼କୁ ଅଳ୍ପ ଅଳ୍ପ ପରିମାଣର ତିଆରି କରି ସାଇତି ରଖିବା। ଦିଦି ଛତୁଆଟା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଆମର ଗହମ 625 ଗ୍ରାମକୁ 10 ଟଙ୍କା, ଚାଉଳ 625 ଗ୍ରାମକୁ 10 ଟଙ୍କା, ବୁଟ 14 ଟଙ୍କା, ବାଦାମ 13 ଟଙ୍କା, ଚିନି 12 ଟଙ୍କା। ଆମର ଏସବୁକୁ ମିଶାଇଲେ  69 ଟଙ୍କା ହେଉଛି। ସେତିକି ଟଙ୍କାରେ ଆମର 2 କିଲୋ ଭଳିଆ ଛତୁଆ ବାହାରିବ। ବଜାରରୁ ଆଣିଲେ କେତେ ପଡ଼ୁଛି କି ଛତୁଆଟା? ଅଧ କିଲୋଟା 80 ଟଙ୍କା ନେଉଛନ୍ତି। ଆଚ୍ଛା, ଆଣିଲେ କିଲେ ଦରିଆ ଆଣିଲେ 160 ଟଙ୍କା ନେବେ ଆଉ। ଦେଖ ମାନେ କିଲେରେ 160 କିନ୍ତୁ ଆମର 70 ଟଙ୍କାରେ ଆମେ 2 କିଲୋର ଛତୁଆ ପାଉଛେ, ତାପରେ ଭଲ ପରିଷ୍କାର ପରିଚ୍ଛନ୍ନତା ବି ପାଉଛେ ଆଉ ଭଲ ସ୍ୱାଦିଷ୍ଟ ଜିନିଷ ବି ଆମେ ପାଇପାରୁଛେ। ତେଣୁକରି ଆମର ଯଦି ଆମେ ଘରେ ତିଆରିବା ତାହେଲେ ତ ଅଧି କିଲେଟାକୁ 35 ଟଙ୍କାରେ ଆମର ଖର୍ଚ୍ଚ ହେବ ନା, ତ କେତେ ଟଙ୍କା ବଞ୍ଚିଲାଣି ଆମର। ଆମେ ଯଦି ଏଇଟା ନିଜ ନିଜର କରିକି ତ ଖାଉଛେ ଠିକ୍ ଅଛି, ଯଦି ଆମେ ଗ୍ରୁପ୍ ମାଧ୍ୟମରେ କରିବା ଆମର କିଛି ମାନେ ଅର୍ଥ ଉପାର୍ଜନ ହେବ ଘରେ ବସିକିରି ମାଆମାନଙ୍କର, ତେବେ ଆମେ ଯଦି ଗ୍ରୁପ୍ ମାଧ୍ୟମରେ କରିବା ତାହେଲେ ଆମର ଭଲ ଜିନିଷ ତିଆରିବା ତାହେଲେ ଆମର ବହୁତ ଲାଭ ହେବ। ଆମର ଗ୍ରୁପ୍ ମାଧ୍ୟମରେ ଆମେ ଛତୁଆ ବି କରିପାରିବା, ପାମ୍ପଡ଼ ବି କରିପାରିବା, ଛତୁ ଚାଷ କରିପାରିବା, କୁକୁଡ଼ା ଚାଷ ମଧ୍ୟ କରିକିରି ଆମେ ଭଲ ଉପାର୍ଜନ କରିପାରିବା। ଆମେ ତ ଛତୁଆ କଥା ଜାଣିଲେ ପାମ୍ପଡ଼ ଚାଉଳରେ କେମିତି ହେବ ଆମେ ଜାଣିବା, କ'ଣ କ'ଣ ଦରକାର ସେଇଟା ବତେଇ ଦିଅ ଆମେ ଜାଣିବୁ। ପାମ୍ପଡ଼ କରିବାକୁ ହେଲେ ଆମର ଅରୁଆ ଚାଉଳ ଦରକାର, ଶାଗୁ ଦରକାର, ପୋସ୍ତ, ଜିରା, ଜୁଆଣି, ଲଙ୍କା ଗୁଣ୍ଡ, ଲୁଣ, ଖାଇବା ସୋଡ଼ା, ଇଏ ହେଲେ ଆମର ପାମ୍ପଡ଼ଟା ତିଆରି। ଆମର ତ ସବୁ ମାଆମାନେ ଏଠି ବସିଛେ, ଆମେ ତ ଘରେ ସବୁ କଥା ଜାଣିଛେ, ଆମର ଏଇ ମାଆମାନଙ୍କର ଭିତରୁ ଯଦି କିଏ ଜାଣିଥିବେ। ଦିଦି ଜାଣିଥିଲୁ ଯେ ବହୁତ ଦିନ ତଳେ ତିଆରି କରିଥିଲୁ କିନ୍ତୁ ଆଉ ଏଇନା ମନେ ନାହିଁ। ମୁଁ ଏବେ ପୁରା କରିଥିଲି ପାମ୍ପଡ଼ ଏଇ 2-4 ଦିନ ତଳେ। ଆଉ ଯେ ଭଲ ହେଲା, ଆଉ ତମେ ବତେଇଦେବ ଟିକେ ମାଆମାନଙ୍କୁ କେମିତି ପାମ୍ପଡ଼ଟା କରନ୍ତି ଆଉ। ହଉ କହିଦେବି। ଆମର ଚାଉଳ ପାମ୍ପଡ଼ କରିବାକୁ ଗଲେ ଚାଉଳକୁ ଘଣ୍ଟେ କି ଅଧ ଘଣ୍ଟେ ବତୁରେଇ ଦେବା,
बतरे देकी पुनी सागु ताकु बतरे दवा सागु बतरे देकी चाळो ताकु पाटी दवा सागु को पके दवा सागु पके साइला परे लंका गुटे गुटे चमच पोस्त गुटे चमच जीरा गुटे चमच आउ खाइबा सोडा गुटे चमच लुण तार परिमाण रे आउ ताकु फेंटी दवा चुली जाळी की डेक्चीटे बसेबा पानी ओथे डेक्ची बसेबा तापरे कपडाटे भिडीबा हमर पांफ जतोळे आसी जीव पानी गरम हे जीव गोटे डब्बा फळ आनिबा डब्बा फळ रे तेल ताकु मारी दवा मारी देकिनी तापरे पिठो गोटे चमच पकई दवा पकई देकिनी तापरे घोडई दवा आ 2-3 मिनिट जीवा परे ताकु पांपड को खोला जीव खोला जाय कि हमर रखा जीव रखा जाय कि सुका जीव गोटे 2टा दिन परे तापरे सुकी गले छाणी के खाइबा को भल लागिव दीदी जो पांपड तयारी करचंती सेथरे केत टका खर्च होउची चावल 500 को 10 टका सागु 250 को 20 टका लंका गुंड जीरा गुंड जुआणी गुंड खाइबा सोढ़ा पोस्त लुण ये सब को चमचे चमचे देले आमर मिसेले 50 टका खर्च होइ जबे आमे जदि केचियरे जदि आमे पांपड़ तयारी करबा ताहले केते भितरे बाहरबो हरा हरी 150 पीस बाहरबो हाँ जो कहले जे गुटे किलो रे 150 टा बाहरबो बोली ताहले छोड़ा बिक्री कले केते टका लेखा लागबो गोटा पीस के टंकाटे लेखा लगे ताले 10 को गोटे पैकेट कर ले 10 टका 10 टका लगे ताले गोटे किलो रे 150 टका बाहरुची जदि 50 टका आमे खर्च करचे ताले 100 टका आमर अधिक लाभ बाहरलानी आ जदि खाई गिरी भी बिकिबा ताले भी 50 टका बिक आज हमर जो छतुआ पांपड़ प्रोसेसटा समस्त सिखिले ना सब जा हो छतुआ पांपड़ आज सिखनु आ आगो मीटिंग रे भलो नुवा नुवा जिंस हाँ आसिले नुआ जिनस सब शिखा जीव ना मुसरे दिथर आम शिखिल ना तुम सब दे भले हाँ हाँ शिखिल घर तैयारी कर छुआ को देव ताले मीटिंग टा आमे केबे रखबा आथरे हाँ 15 रखा हाँ समस्त आसिक समस्त ठूल हवा आसबू आउ है बहुत बेलू आसे आना चल हाँ।